गंजाम जिला बेगुनियापड़ा ब्लॉक रा पूर्वतन अध्यक्ष को हत्या गोलीमाड़ रे पूर्वतन ब्लॉक अध्यक्ष देवराज साहू को हत्या करा जाय छि। आज सकाळे सुमंडल छक रे देवराज चा पिउथिया बेले गोलीमाड़ रो शिकार होई छंती। देवराज को देह रे पांचटी गोली बाजथिवा जणा पड़ी छि। एक कार रे तीन जण दुर्वृत्त आसी देवराज को गोलीमाड़ करी फेरार होई जायथिले। गोलीमाड़ को नै स्थानीय लोके आतंकित होई पड़थिले। बेगुनियापड़ा एवं कोदला पुलिस सह गंजाम एसपी घटनास्थल रे पहुंची छानबीन चलाई छंती। साइंटिफिक टीम मध्ये आर तदंत करूछि किए एवं काहिं कि देवराज को हत्या कला ताहा जणा पड़ी नाही। यहाँ पछरे राजनैतिक शत्रुता ना किसी कारण रही तार खोलताड़ चल पुलिस। कवि सूर्यनगर विधायिका लतिका प्रधान घटनास्थल में पहुंची दुख प्रकाश करने अभियुक्त को यथाशीघ्र गिरफ्त करने दावी कर 2002 मसीह देवराज साहू बेगुनियापड़ा ब्लक अध्यक्ष थे। ମୁଁ ପାଞ୍ଚଟା ବେଳକୁ ଖୋଲିଲି ଆଜ୍ଞା ଦୋକାନ, ସଦାବେଳେ ପାଞ୍ଚଟା ବେଳକୁ ଖୋଲୁଛି। ଆଜି ମୋତେ ସେଇ ଟାଇମ୍ରେ ଖୋଲିଲି। ହଠାଟେ ଆମର ପାଞ୍ଚ ଛଅ ଲୋକ ଏଇନି ଗୋଟେ ଚାହା ପିଉଥିଲେ, ସେ ତ କୁଆଡ଼ୁ ସେ ଦୁଇ ଲୋକ ଆସିଲେ, ଆସିକି ତ ସେ ଆମର ଭାଇନାଙ୍କୁ ଏଠି ଫାୟରିଂ କରିଦେଲେ, ଚାରି ପାଞ୍ଚ ଗୁଳି ମାରିକି ହଠାଟେ ସେ ଯେମିତି ପଡ଼ିଗଲା, ମୁଁ ଭୟ କରି ସେ ଭିତରେ ଲୁଚି ପଡ଼ିଲି। ଆଉ ତାପରେ ସେମାନେ ଗଲେ, ଗଲାପରେ ଆମର ତାଙ୍କ ସାଥିରେ ଆମର ଗାଁର ଲୋକ ଜଣେ ଆସିଥିଲା, ସେ ଆସିକି ଏଠି ଗାଳି କରି କହିଲା, ସେ ଅମୁକ ଲୋକକୁ ନେବା ସାହୁକୁ ମୁଁ ମାରିଦେଲି, ଆସ ଏ ଗାଁର ମୋତେ କିଏ କ'ଣ କରିବ କହିଲା। କହି ସେ ଗଲେ ଆଜ୍ଞା, ସେ ଗଲା ଭିତରେ ସେମାନେ ସବୁ ପାଟିତୁଣ୍ଡ ସରିଲା ପରେ ମୁଁ ସେ ଭିତରୁ ବାହାରିଲି। ଆଉ ସେମାନେ ଗାଁ ଲୋକ ଦେଖିଛନ୍ତି ବାଇକ୍ରେ ତାର କେଉଁଠି ଆସିଛନ୍ତି, ସେମାନେ କିଏ କେଉଁଟା କହୁଛନ୍ତି, କିଏ କହୁଛି ବାଇକ୍ରେ, କିଏ କହୁଛି ଇଏରେ, ସେମାନଙ୍କୁ ପଚାରି ଜାଣିବେ। ଆଉ ମୁଁ ସେମାନେ ଆଜ୍ଞା ଗୁଳି ଗୋଟେ ଦୁଇଟା ରାଉଣ୍ଡ ଯେତେବେଳେ ଫୁଟିଲା, ମୁଁ ହଠାଟ୍ ଭୟ ହୋଇକି କାଳେ ମୋତେ ମାରିଦେବେ ବୋଲି ଭିତରେ ଲୁଚି ପଡ଼ିଲି। ମୁଁ ବାହାରିଲା ଆଡ଼କୁ ସବୁ କାମ ସରିଲାଣି, ଖାଲି ଯେଉଁ ପିଲା ତାଙ୍କର ଆମର ଗାଁର ସେମାନଙ୍କ ସାଥିରେ ଆସିଥିଲା, ସିଏ କହିଲା ଯେ ଏ ଗାଁର କିଏ କ'ଣ ମୋର କରିବ, ଆସ ମୁଁ ତାକୁ ମାରିଦେଲି ଏମିତି କହିଲି। ସବୁ କହିଲା, କହିକରି ଗାଳି ପ୍ରୟୋଗ କଲା, କରି ଯାଉ ଗଲ। ସକାଳେ ପାଖାପାଖି 8:45 ସୁଦ୍ଧା ଏକ ଦୁଃଖଦ ଘଟଣା, ଯେଉଁ ପୁରାତନ ବ୍ଲକ ଚେୟାରମ୍ୟାନ୍ ଥିଲେ ତାଙ୍କ ଗୋଡ଼ି ମାଡ଼ କରିକି ହତ୍ୟା ହୋଇଛି। ପୁଲିସଙ୍କ ଟିମ୍ ଏଡି ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ଗଠନ କରାଯାଇଛି, ଯେଉଁଠି ଦୁଇଟା ସବ୍ ଡିଭିଜନାଲ ଅଫିସର ଛତରପୁର ଆଣ୍ଡ ପୁରୁଷୋତ୍ତମପୁର ଅଛନ୍ତି, ଅର୍ ଚାର ଆଇଆଇସି ଦାୟିତ୍ୱ ଦିଆଯାଇଛି। ଲୋକ ଯାଇଛନ୍ତି କିଛି ଟ୍ରେସ୍ କେଉଁଠି, ଆମେ ଟେକ୍ନିକାଲ ଇନପୁଟ ଆମେ ପାଇପାରିବା, ସେ ପାଇଁ ଗୋଟେ ଟେକ୍ନିକାଲ ଟିମ୍କୁ ଏଠି ପଠାଯାଇଛି ଆଉ ସେ ଆପଣ କାର୍ ଷ୍ଟାର୍ଟ କରିସାରିଛି। ତା ଛଡ଼ା ଫରେନ୍ସିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ଏଠି ଆସିଛି କିଛି କ୍ଲୁ ନେବା ପାଇଁ। ତାଙ୍କୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ତା'ର ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ଆମର ପୋଲିସ ପ୍ରଶାସନ ଭାଇମାନେ ସମସ୍ତେ ଆଜି ଇମିଡ଼ିଏଟଲି ସେମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିସାରିଛନ୍ତି। ସେମାନେ ତାଙ୍କର କାର୍ଯ୍ୟ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛି।